ବାଲେଶ୍ୱରରେ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଏହି ପରିପ୍ରେକ୍ଷୀରେ ପ୍ରଚାର ଶେଷ କାର୍ଯ୍ୟକ୍ରମ ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦର ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ ଏବଂ ସମର୍ଥକ ସ୍ଥାନୀୟ ଜିଲ୍ଲା ସ୍କୁଲ ପଡ଼ିଆରୁ ବାହାରିଥିଲେ ଶୋଭାଯାତ୍ରାରେ। ଏଥିରେ ଶ୍ରୀ ଦତ୍ତ ବାଲେଶ୍ୱରବାସୀଙ୍କୁ କୃତଜ୍ଞତା ଜଣାଇବା ସହ ଆସନ୍ତା ଜୁନ୍ 1 ତାରିଖରେ ସମର୍ଥନ ଜଣାଇବାକୁ ନିବେଦନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ସଂକଳ୍ପ ଆଧାରରେ ବିକଶିତ ବାଲେଶ୍ୱର ଗଠନ ପାଇଁ ଜନସାଧାରଣ ନିଶ୍ଚିତ ବିଜେପିକୁ ସମର୍ଥନ ଦେବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ପରିଚାଳିତ ବିଜେଡି ସରକାର ବିନାଶ ନାରା ବିଫଳ ସାବ୍ୟସ୍ତ ହୋଇଥିବାରୁ ଲୋକେ କେନ୍ଦ୍ର ସହିତ ଓଡ଼ିଶାରେ ମଧ୍ୟ ବିଜେପି ସରକାର ପ୍ରତିଷ୍ଠା ପାଇଁ ମନ ବଳେଇ ସାରିଲେଣି ବୋଲି ଶ୍ରୀ ଦତ୍ତ କହିଛନ୍ତି। ଆସନ୍ତା ଜୁନ୍ 1 ତାରିଖରେ ସମସ୍ତେ ନିଶ୍ଚିତ ମତଦାନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। 25 ବର୍ଷର ଭ୍ରଷ୍ଟ ଶାସନକୁ ତୁରନ୍ତ ବଦଳାଇବା ପାଇଁ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଥର 400 ପାର ଆହ୍ୱାନକୁ ପୂରଣ ପାଇଁ ବାଲେଶ୍ୱରରେ ମଧ୍ୟ ସାମିଲ ହେବା ଆବଶ୍ୟକ ବୋଲି କହିଥିଲେ। ଉଭୟ ସାଂସଦ ଏବଂ ବିଧାୟକ ଦୁଇଟି ଯାକ ଆସନ ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏହି ବିଶାଳ ବାଇକ୍ ଶୋଭାଯାତ୍ରା ଜିଲ୍ଲା ସ୍କୁଲ ପଡ଼ିଆରୁ ବାହାରି ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ଫାଣ୍ଡି ଛକ, ଗୋପାଳଗାଁ, ମାଣିଖମ୍, ବାରବାଟୀ, ମତିଗଞ୍ଜ ପ୍ରଭୃତି ଅଞ୍ଚଳ ପରିକ୍ରମା କରିଥିଲା। ଉତ୍ସାହିତ ବିଜେପି କର୍ମୀ ଏବଂ ସମର୍ଥକଙ୍କ ସ୍ଲୋଗାନରେ ସହର ରାସ୍ତା କମ୍ପି ଉଠିଥିଲା। ଦେଖନ୍ତୁ, ଆଜି ଶେଷ ପ୍ରଚାର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଶେଷ ପ୍ରଚାରରେ ଶେଷ ସ୍ପର୍ଶ ଦେବା ପାଇଁ ସାଧାରଣ ଲୋକଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଆପଣ ଦେଖୁଥିବେ ବାଇକ୍ ଶୋଭାଯାତ୍ରାର ଆଗ ଆଉ ପଛ ଲୋକ ଦେଖି ବି ପାରୁନଥିଲେ। ଏକ ବିଶାଳ ଶୋଭାଯାତ୍ରା ପାଇଁ ମୁଁ ଯୁବ ମୋର୍ଚ୍ଚାର ଆମ ଯୁବବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବାସ୍ତବିକ ବାଲେଶ୍ୱରରେ ଯେଉଁ ପ୍ରକାର ଭାବରେ ଗତକାଲି ନରେନ୍ଦ୍ର ମୋଦିଜୀ ଆସିକି କହିଛନ୍ତି କି ଅବକି ବାହାର 400 ପାର ଓଡ଼ିଶାରେ ବିଜେପି ସରକାର, ବାସ୍ତବିକ ବାଲେଶ୍ୱର ତାର ନେତୃତ୍ୱ ନେଉଛି। ବାଲେଶ୍ୱର ଏଥର ପଦ୍ମ ଫୁଟେଇକି ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବାରେ ସହାୟକ ହେବ। ପୁନର୍ବାର ଶେଷ ପ୍ରଚାରର ଶେଷ ସମୟରେ ସମସ୍ତ ବାଲେଶ୍ୱରବାସୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରୁଛି। 2 ଥର ପଦ୍ମ, 2 ଗୁଣା ବିକାଶ। I'm